ଜୟ ଜଗନ୍ନାଥ ସାଙ୍ଗମାନେ। ଘରେ ଘରେ କୁଣିଆ ମକର ଆଇଛି। ସେଥିପାଇଁ ନନା ଆଜି ବିନା ପିଆଜ ରସୁଣରେ ଖାଇବା ଖାଇବେ। ଭାତଟେ ହେଇଛି, ମିକ୍ସଚର ତରକାରୀ ହେଇଛି, ଡାଲି ହେଇଛି, ତା ସହିତ ଓଲ ବଘରା ହେଇଛି, କାକୁଡ଼ି ରହିଛି କଟା ହେଇକି, ତା ସହିତ ଆହୁରି କ'ଣ ଦେଖାହେଉଛି, ପାମ୍ପଡ଼ଟେ ଖାଇବ, ମଞ୍ଜା ରାଇ ଟିକେ ଖାଇବ, ବାଇଗଣ ଭଜା ହେଇଛି। ନନା ଖାଇଲେ। ଦେ ନାଦି ଦେ ନନା, କାହିଁ ଡେରି କରୁଛ? ନନା କ'ଣ ଆମର ବ୍ରେକ୍ ବେଲ୍ ମାରିବା ଲୋକ? ଦେଲେ ନାଦି, ଲଗା ତାଳି। ନନା ଖାଇଲେ। ଏଇ ନନା ଟିକେ କ'ଣ ଆଜି ଦେଖଉନାହାନ୍ତି କିଛି? ନନା ସବୁଦିନ ଖାଇଲା ବେଳେ ଆମକୁ ଦେଖେଇ ଖାଆନ୍ତି। ଏଇ ଦେଖେଇଲେ। ନନା ଆମ କଥା ଶୁଣିନେଲେ କି? ଓଃ, କି ମୁହଁ, କି ଏକ୍ସପ୍ରେସନ୍! ନନା ପୁରା ଘାଣ୍ଟି ଦେଉଛନ୍ତି। ହଉ ନନା, ଖାଇଚାଲ ଖାଇଚାଲ, ଘରକୁ ଯାଇଛ, ମାଡ଼ି ଚାଲ, ଖାଇଚାଲ। ଖାଇଯା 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 ରେ